ଭଗବତ ଗୀତାରେ କୁହାଯାଇଛି, ନ କର୍ମଣା ନ ପ୍ରଜୟା ଧନେନ ତ୍ୟାଗେନୈକେ ଅମୃତତ୍ୱ ମାନସୁଃ। ଅର୍ଥାତ୍ କର୍ମ, ଜନ ବା ଧନ ବଳରେ ଅମୃତତ୍ୱ ମିଳେ ନାହିଁ। ଅମୃତତ୍ୱ କେବଳ ତ୍ୟାଗ ବଳରେ ଉପଲବ୍ଧି ହୁଏ। ସାଧାରଣ ଭାବେ ଦାନ କରିବାକୁ ତ୍ୟାଗ କୁହାଯାଏ ନାହିଁ। ଲୋକମାନେ ନିଜର ସ୍ୱାର୍ଥପର ଅଭିଳାଷ ପୂରଣ କରିବା ନିମିତ୍ତ ନିଜର ଯାହା ଅଛି ସେଥିରୁ ସମ୍ପୂର୍ଣ୍ଣ ସମ୍ପତ୍ତିକୁ ଯଥାବତ ରଖି ଅଳ୍ପ ଟିକିଏ ଦାନ କରିଥାନ୍ତି। ଏପରି ବଦାନ୍ୟତାରେ ସ୍ୱାର୍ଥ ଭାବନା ଥାଏ, କିନ୍ତୁ ତ୍ୟାଗରେ ସ୍ୱାର୍ଥପରତାର ଚିହ୍ନବର୍ଣ୍ଣ ନଥାଏ। ଜଣେ ଯାହାକୁ ବେଶୀ ଭଲ ପାଏ ଓ ଯାହା ତା ପାଇଁ ପ୍ରିୟକର, ତାହାକୁ ଅନ୍ୟମାନଙ୍କୁ ଦାନ କରିବାରେ ତ୍ୟାଗ ନିହିତ। ପୁନଶ୍ଚ ମଣିଷର ପରମ ଲକ୍ଷ୍ୟ ହେଉଛି ଭଗବତ କୃପା ପ୍ରାପ୍ତ ହେବା। ଏହି ଭଗବତ କୃପା ଲାଭ ନିମିତ୍ତ ନିଜର ଅତି ପ୍ରିୟ ମାତା, ପିତା ଓ ଗୁରୁଙ୍କୁ ତ୍ୟାଗ କରିବାର ଉଦାହରଣ ଆମ ସଂସ୍କୃତିରେ ରହିଛି। ଶ୍ରୀ ରାମଚନ୍ଦ୍ରଙ୍କର ବନବାସ ପରେ ଭରତ ଯେତେବେଳେ ତାଙ୍କ ଅଜାଙ୍କ ଘରୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ମାତା କୈକେୟୀ ଯାହା କରିଛନ୍ତି ତାହା ଜାଣିବାକୁ ପାଇଲେ, ସେ ଅତିଶୟ ବିଚଳିତ ହୋଇ ମାଙ୍କୁ ପଚାରିଲେ, ଏପରି ନିର୍ମଳ, ପବିତ୍ର, ମହତ୍ ଓ ନିଃସ୍ୱାର୍ଥପର ବ୍ୟକ୍ତିତ୍ୱର ଅଧିକାରୀ ତଥା ସମସ୍ତଙ୍କର ପ୍ରିୟ ଓ ଆଦର୍ଶ ଶ୍ରୀରାମଙ୍କୁ ବନକୁ ପଠାଇବା ତୁମ ପକ୍ଷରେ ଠିକ୍ ହୋଇଛି କି? କୌଣସି ଦୋଷ ନଥାଇ ବିନା କାରଣରେ ଯେ ଶ୍ରୀରାମଙ୍କୁ ଜଙ୍ଗଲକୁ ପଠାଇଛି, ମୁଁ ସେପରି ମାର ମୁହଁ ଚାହିଁପାରିବି ନାହିଁ। କୌଣସି ଲୌକିକ ଲାଭ ବା ସ୍ୱାର୍ଥପର ଉଦ୍ଦେଶ୍ୟ ରଖି ଭରତ ତାଙ୍କ ମାଙ୍କୁ ଏପରି କଠୋର ବାକ୍ୟ ପ୍ରୟୋଗ କରିନଥିଲେ। କେବଳ ଭଗବାନଙ୍କ ପାଇଁ ସେ ଏପରି କରିଥିଲେ। ସେହିପରି ପ୍ରହ୍ଲାଦଙ୍କୁ ତାଙ୍କ ପିତା ହିରଣ୍ୟକଶ୍ୟପୁ ଯେତେବେଳେ ହରିନାମ ଜପ କରିବାକୁ ନିଷେଧ କଲେ, ପ୍ରହ୍ଲାଦ ପିତାଙ୍କ ଆଦେଶ ନ ମାନି କହିଥିଲେ ଯେ ମୁଁ ଯେକୌଣସି ତ୍ୟାଗ କରିବାକୁ ପ୍ରସ୍ତୁତ, ଏପରିକି ମୁଁ ମୋର ଜୀବନ ମଧ୍ୟ ଦେଇଦେବାକୁ ପ୍ରସ୍ତୁତ, କିନ୍ତୁ ମୁଁ କଦାପି ହରିନାମ ଭୁଲିବି ନାହିଁ। ପୁଅକୁ ଅନେକ ଯନ୍ତ୍ରଣା ଦିଆଯାଉଥିବାର ବିଷାଦ ସହି ନପାରି ପ୍ରହ୍ଲାଦଙ୍କର ମାତା ଅତି ଦରଦଭରା କଣ୍ଠରେ ପୁଅକୁ ପିତାଙ୍କ ଆଦେଶ ଅବମାନନା ନ କରିବାକୁ କହିଲେ। ମାତ୍ର ପ୍ରହ୍ଲାଦ ନମ୍ର ଭାବରେ ଉତ୍ତର ଦେଲେ, ମୁଁ ମୋର ମାତା ପିତାଙ୍କୁ ଛାଡ଼ି ଦେଇପାରିବି, କିନ୍ତୁ ହରିଙ୍କୁ ଛାଡ଼ିପାରିବି ନାହିଁ। ସମସ୍ତ ପ୍ରକାର ଦୁଃଖ, କଷ୍ଟ ଓ ବିପତ୍ତିର ସମ୍ମୁଖୀନ ହେଇ ସୁଦ୍ଧା ପ୍ରହ୍ଲାଦ ହରିହରି ଉଚ୍ଚାରଣ କରି ଚାଲିଲେ। ଭଗବାନଙ୍କ ପାଇଁ ଗୁରୁଙ୍କୁ ତ୍ୟାଗ କରିବାର ଆଦର୍ଶ ମହାରାଜ ବଳିଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ବାମନ ଅବତାର ଭାବେ ଭଗବାନ ଯେତେବେଳେ ବଳିଙ୍କ ପାଖକୁ ଆସିଲେ, ସେତେବେଳେ ବଳିଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ତାଙ୍କୁ ସାବଧାନ କରିଦେଇ କହିଲେ, ହେ ରାଜା, ଯେ ତୁମ ପାଖକୁ ଆସିଛନ୍ତି ସେ ସାଧାରଣ ବ୍ରାହ୍ମଣ ନୁହନ୍ତି। ସେ ମାତ୍ର 3 ଫୁଟ ଉଚ୍ଚ ହୋଇପାରନ୍ତି, କିନ୍ତୁ 3 ଲୋକକୁ ନିୟନ୍ତ୍ରଣ କରିବାର କ୍ଷମତା ତାଙ୍କର ଅଛି। ସେ ହେଉଛନ୍ତି ସ୍ୱୟଂ ବିଷ୍ଣୁ। ଭିକ୍ଷା ମାଗିବା ନିମିତ୍ତ ସେ ତୁମ ପାଖରେ ହାତ ପତାଇଛନ୍ତି ବୋଲି ତୁମେ ଉତ୍ଫୁଲ୍ଲିତ ହୁଅ ନାହିଁ। ସେ ବ୍ରାହ୍ମଣଙ୍କ ଇଚ୍ଛା ନିକଟରେ ସମର୍ପଣ କରିବା ତୁମ ପାଇଁ ମହାବିପଦ। ମାତ୍ର ବଳି ତାଙ୍କ ଗୁରୁଙ୍କ ଉପଦେଶ ପ୍ରତି କର୍ଣ୍ଣପାତ ନ କରି ଅତିଶୟ ଆହ୍ଲାଦିତ ହୋଇ କହିଲେ, ଆଜି ମୋର ପରମ ସୌଭାଗ୍ୟ, ମୋ ପାଖରେ ଭଗବାନଙ୍କର ହାତ ତଳକୁ ହୋଇଛି ଓ ମୋ ହାତ ଉପରେ ରହି ତାଙ୍କୁ ଦାନ ଦେବାର ସୁଯୋଗ ପାଇଛି। ମୁଁ ଏ ଦୁର୍ଲଭ ସୁଯୋଗକୁ ନିଶ୍ଚୟ ଗ୍ରହଣ କରିବି। ଫଳରେ ମହାରାଜ ବଳି ଗୁରୁଙ୍କ ଆଦେଶକୁ ଅବମାନନା କରି ବାମନ ରୂପୀ ଭଗବାନ ବିଷ୍ଣୁଙ୍କୁ ଦାନ ଦେବାକୁ ସମ୍ମତ ହେଲେ। ଏହିସବୁ ଉଦାହରଣରୁ ଆମେ ଜାଣିଲେ ଯେ ଭଗବାନ ରାମଙ୍କ ନିମିତ୍ତ ଭରତ ମାତାଙ୍କୁ, ଭଗବାନ ଶ୍ରୀ ନାରାୟଣଙ୍କ ପାଇଁ ପ୍ରହ୍ଲାଦ ପିତାଙ୍କୁ ଓ ଭଗବାନ ବିଷ୍ଣୁଙ୍କ ପାଇଁ ମହାରାଜ ବଳି ନିଜର ଗୁରୁଦେବଙ୍କୁ ତ୍ୟାଗ କରିଥିଲେ। ତେଣୁ ଭଗବତ କୃପା ଲାଭ କରିବା ପାଇଁ ଯେକୌଣସି ପ୍ରକାରର ତ୍ୟାଗ କରିବାକୁ ଜଣେ ପ୍ରସ୍ତୁତ ରହିବା ବାଞ୍ଛନୀୟ।